प्रधानमंत्री नरेन्द्र मोदी मन की बात रे ओडिया झियों को प्रशंसा। सौर शक्ति उपयोग सह अन्य मानंकु बाट देखाइथिबा केन्दुझर रो कुनी देहुरी प्रशंसा करिछंती मोदी। कुनी सौर शक्ति सहायता रे निजे रोजगार करिछंती, यहा सह से अन्य मानंक पाई मध्य उदाहरण पलटिछंती। कुनी आदिवासी महिला को सौर शक्ति चालित रेलिंग मेसीन सूता काटार तालीम दे। सौर शक्ति मेसीन द्वारा महिलाओं ऊपर बिजुली दरर बोझ पड़ना। से हीपरी मोदी मन की बात रे छठ पूजा पाई अभिनंदन जनाई। जम्मू कश्मीर रो कोड़े भिन्न भिन्न सहर रे 3000 युवक को निजुक्ति मिलता कथा मन की बात रे कहिछंती मोदी। ओडिशा की एक बेटी कुन्नी देवरी सौर ऊर्जा को अपने साथ साथ दूसरी महिलाओं के रोजगार का माध्यम बना रही है। कुन्नी ओडिशा के केन्दुझर जिले के करदापाल गांव में रहती है। वो आदिवासी महिलाओं को सोलर से चलने वाली रीलिंग मशीन पर सिल्क की कताई की ट्रेनिंग देती है। सोलर मशीन के कारण इन आदिवासी महिलाओं पर बिजली के बिल का बोझ नहीं पड़ता और उनकी आमदनी हो रही है। यही तो सूर्यदेव की सौर ऊर्जा का वरदान ही तो है। तबे प्रधानमंत्री नरेंद्र मोदी निजर मन की बात रे एमिति अनेक लोकों को प्रशंसा करिथांती, उत्साहित करिथांती। इसक मुंडांकर नाम मध्य से मन की बात रे नहीं सारिछंती। एबे ओडिसा रो कुनिंकर ना नेइछंती, जार दृश्य मध्य आपण टीवी स्क्रीन रे देखि पारुछंती। सौर शक्ति उपयोग सह अन्य मानक बाट देखा केन्दुझर कुनी देहुरी को प्रशंसा करिछंती नरेंद्र मोदी। जहां आपड़ किसी समय पूर्व शुणी पारुथिले कुनी सौर शक्ति सहायता रे निजे रोजगार करुछंती, किपरी से निजर काम चलाइछंती तार दृश्य आपड़ देखंतु। यहा सह से अन्य मानक पई उदाहरण पलटिछंती। कुनी आदिवासी महिला को सौर शक्ति चालित रेलिंग मेसीन सूता काटिबार तालीम देउछंती। सौर शक्ति मेसीन द्वारा महिलाओं ऊपर बिजुली दरर बोझ पड़ुना। से हीपरी मोदी मन की बात रे छठ पूजा पाई मध्य अभिनंदन करिछंती, किंतु आपण देखंतु केन्दुझर कुनी देहरू को प्रशंसा करिछंती जे बिना इलेक्ट्रिक पैसा खर्च करी सौर शक्ति माध्यम रे किपरी मेसीन चालुची तार दृश्य आपण देखि पारुछंती। ओडिसा रो केन्दुझर रो कुनी को प्रशंसा करिछंती प्रधानमंत्री नरेंद्र मोदी। सोलर मशीन के कारण इन आदिवासी महिलाओं पर बिजली के बिल का बोझ नहीं पड़ता। तो कुनी देहरू देहुरी जे की केन्दुझर रो झियो अटंती आज मन की बात रे तांको प्रशंसा करिछंती प्रधानमंत्री नरेंद्र मोदी। कुनी देहुरी किपरी सूता काटुछंती तार दृश्य मध्य आपण देखंतु। सौर शक्ति साहाज्य रे विद्युत उत्पादन करी से प्रकार कार्य मध्य करुछंती जहां आपण टीवी स्क्रीन रे देखि पछ। अधिक आलोचना पई आम सहित कुनी देहुरी जोड़ी हो जाइछंती। कुनी मैडम स्वागत करिवी कनक न्यूज को। प्रथमे तो शुभेच्छा, केमिति लागुथिबो पचारिबी नाही, किंतु जानिया पई चाहिबी प्रधानमंत्री ना नेबे बोली आपणकर जानिथिले कि आगरु आपण नहीं है। मु केबे भी स्वप्न रे भाबिनी कि तांको मुहरु मोर निजर प्रशंसा सुनिबी, आ सारा भारत मोर माने तांको मुहरु प्रशंसा सुनिबो एटा मु केबे भी स्वप्न रे भाबिनी। किंतु एबे जेतेबेले मु निजे देखिली सेटा मते बहुत खुशी लागुछि। एते खुशी रे मु बिभोरै छी जाउ किछि कहिबी पारुनी। कुनी मैडम आज मन की बात आपण सुनुथिले कि? आज्ञा। आपणको ना नेबा समय आपणको परिवार लोक आपणको संगे थिले? समस्ते थे नहीं, आज तो परिवार नथिले। मोर जो भोगामुंडा रे मो जो तथाशील पार्क रे काम करूछी, मोर समस्त स्टाफ सेठी थिले। आउ आमर जो हेड ऑफिस अछि भुवनेश्वर, आमर सेरिकल्चर डिपार्टमेंट रे ऑल टोटल मो सहित जुड़ी हेतिले। आज समस्ते जेतोले मोर माने प्रधानमंत्री मो ना जेतोले नउतिले समस्ते आमको फोन आसिला कि आम कुनी रो ना आसी, समस्ते खुशी होतिले। आज्ञा कुनी मैडम, आपण सौर शक्ति माध्यम रे जो सूता काटुचंती तार विजुअल आमे देखि परुचु, आमु टी बुझे देबे कि आपण केबे थारु सौर शक्ति प्रयोग करी ए प्रकार कार्य कले? आज्ञा आमे प्रथमे देखंतु, आमे तो प्रथमे थाई रिलिंग करथिलु। थाई रिलिंग रे स्किन रो प्रॉब्लम होथिला, तापरे सेकंड रे आमे मटका स्किनिंग करलु। मटका स्किनिंग रे आपणकर जो हाथ रे जो केमिकल रहुछि हाथ माने कष्ट होउथिला, हाथ को कष्ट होउथिला, आ बसिवार जो शैलीटा थिला तले बसि के करबा सेटा की हमकु अंतरे दरद होउथिला। तापरे आमे डेवलप करथिलु रेलिंग एटा केमति माने रेलिंग करि पारिबु सेटा पर आमे ट्राई करथिलु। तापरे हमकु मिलथिला 2-in-1 चरखा। तापरे हमकु आसीथिले जो आमरो रेशम सूत्र दिल्ली रु,
ସେ ଆମକୁ ଦେଖେଇଥିଲେ ଡେମୋ ସୁଲାର ପାୱାର ଉନ୍ନତି ମେସିନ୍ ଆଉ ବୁନିଆଦ ଡ୍ରିଲିଂ ମେସିନ୍, ସେଥିରେ ଆମେ ଇଣ୍ଡିଭିଜୁଆଲ ଜଣେ ଲୋକ ଗୋଟେ ମେସିନ୍ରେ କାମ କରିବୁ, ସେଇଟା ଆମ ପାଇଁ ବହୁତ ଭଲ ଥିଲା। ଯେହେତୁ ଆମର ଟ୍ରାଭେଲ ଏରିଆ, ହଟ୍ ଟାଇମ୍ରେ ଆମକୁ ବିଜୁଳିର ମାନେ ବହୁତ ଅସୁବିଧା ହଉଥିଲା, ପାୱାର କଟ୍ ହଉଥିଲା, ଦୁଇ ଦିନ ତିନି ଦିନରେ ଥରେ ବିଜୁଳି ଆସିଲା। ତ ସୋଲାରଟା ମିଳିବା ପରେ ଆମକୁ କ'ଣ ହେଇଛି, ଆମେ ଚବିଶ ଘଣ୍ଟା ଯୋଉ ଟାଇମ୍ରେ ଚାହିଁଛୁ ଆମେ କାମ କରୁଛୁ, ଆମର ଇନକମ୍ଟା ବଢ଼ିଛି, ଆଉ ଆମେ ଯୋଉ ବିଜୁଳିର ଖର୍ଚ୍ଚ ଯେତିକି ଆମର ହଉଥିଲା ସେଥିରୁ ଆମେ ମୁକ୍ତି। ଆଜ୍ଞା କୁନି ମ୍ୟାଡମ, ଆପଣ କାମ କରୁଛନ୍ତି ସେଠି, ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ମହିଳା ମଧ୍ୟ ନିଯୁକ୍ତି ପାଇଛନ୍ତି, କେବେଠାରୁ ଆରମ୍ଭ ଆପଣ କଲେଣି ଏ କାମଟି? ପ୍ରଥମ ମୁଁ ଯେତେବେଳେ କାମ ଶିଖିଲି 2004 2004 କାମ ଶିଖିକି, ତାପରେ ମୋ 2015 ଯେତେବେଳେ ମୁଁ ନ୍ୟାସନାଲ ଆୱାର୍ଡ ପାଇଲି ମହୀଶୂରରେ, ସେତେବେଳେ ତ ମୋତେ ମାନେ ପ୍ରଶିକ୍ଷିକା ହିସାବରେ ମାଷ୍ଟର ହିସାବରେ ନିଆଗଲା। ତ ସେବେଠୁ ମୁଁ କାମ ଶିଖେଇବା ମହିଳାଙ୍କୁ ଆରମ୍ଭ କରିଛି। ଆଜ୍ଞା କୁନି ମ୍ୟାଡମ, ଆପଣଙ୍କର ଯେଉଁ ମହିଳା ମାନେ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, ସେମାନେ ସବୁ କେତେ ରୋଜଗାର କରନ୍ତି? ମାନେ ମନ୍ଥଲି 7,000 rupees ଇନକମ କରୁଛନ୍ତି। ଆଜ୍ଞା ଯେତେବେଳେ ଏ କାମ ଗୁଡ଼ିକ ଆପଣ ଆରମ୍ଭ କଲେ, ନିଯୁକ୍ତି ଦେବା ଆରମ୍ଭ କଲେ, ଏ ଯେଉଁ କମ୍ପାନୀଟି ଆପଣ କରିଛନ୍ତି, କେତେ ଦିନ ଲାଗିଲା ଆପଣଙ୍କୁ କରିବା ପାଇଁ, କ'ଣ ସଂଘର୍ଷର କାହାଣୀ ଆପଣଙ୍କର ରହିଛି? ଏଇଟା ଦୀର୍ଘ ମାନେ 15-20 ବର୍ଷର ସଂଘର୍ଷ, ଏହା ଆଜି କାଲିର ନୁହେଁ, ବହୁତ ଦିନର ତପସ୍ୟା, ଯାହାକି ଆଜି ମତେ ଲାଗୁଛି କି ବହୁତ ସାକାର ହେଇଛି, ଏତିକି ସାକାର ହେଇଛି ଯେ ଏତିକି ମୋ କଥା ଯାଇକି ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଅଛି, ତ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ମୋ ନାଁ ଅଛି, ସେଇଥିପାଇଁ ମତେ ଲାଗୁଛି କି ଏଇଟା ମୁଁ ସକ୍ସେସ ହେଇଛି, ଦୀର୍ଘ 20 ବର୍ଷର ତପସ୍ୟା ଆଜି ମତେ ସଫଳ ହେଲା ଭଳିଆ ଲାଗୁଛି। ଆଜ୍ଞା କୁନି ମ୍ୟାଡମ, ଆପଣ ଆପଣଙ୍କର ଏଇ ଯୋଉ କାମ କରୁଛନ୍ତି ସେଥିପାଇଁ କିଛି ସରକାରୀ ସାହାଯ୍ୟ କେବେ ପାଇଛନ୍ତି କି? ଆଜ୍ଞା ଏଇଟା ଯୋଉଥିରେ ମୁଁ ଜଡିତ ହେଇଛି ଏଇଟା ସରକାରୀ ସଂସ୍ଥା ହିଁ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଆମ ସାଙ୍ଗରେ, ସେରିକଲଚର ଡିପାର୍ଟମେଣ୍ଟ ଅଛି ଆମ ସାଙ୍ଗରେ, ସମସ୍ତେ ଯୋଡି ହେଇକି ଆମେ ଏତେ କାମ କରୁଛୁ। ଆଜ୍ଞା ଆଜି ଏ କଥା ଶୁଣିବା ପରେ ଗାଁରେ କିଛି ସେଲିବ୍ରେସନ କିମ୍ବା ଉତ୍ସବର ମାହୋଲ ହବାର ଅଛି କି? ପ୍ରଧାନମନ୍ତ୍ରୀ ନାଁ ନେଇଛନ୍ତି ଆପଣଙ୍କର, ଆମ ଗାଁର ସମସ୍ତେ ମତେ ଖାଲି ଏବେ ଫୋନ କରିକି ଡାକୁଛନ୍ତି କି ତୁ ଅଫିସରେ ରହନି, ଜଲ୍ଦି ଗାଁକୁ ପଳେଇ ଆସେ, ଆମ ଏଇ 1 ତାରିଖରେ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ସେଇଥିରେ ମତେ ମାନେ ସେମାନେ କୋଉ ଗୋଟେ କଂଗ୍ରାଚୁଲେସନ ଜଣାଇବା ପାଇଁ କିଛି ଗୋଟେ ପ୍ଲାନିଂ ରଖିଛନ୍ତି। ଆଜ୍ଞା କୁନି ମ୍ୟାଡମ, ଆପଣ ଏ ଶ୍ରେୟ କେବଳ ଆପଣଙ୍କର ବୋଲି ଭାବୁଛନ୍ତି ନା ଆପଣଙ୍କର ଅଫିସରେ ସମସ୍ତ କର୍ମଚାରୀଙ୍କୁ ଆପଣ ସେଲିବ୍ରେଟେଡ ବା ଉତ୍ସବ ମନେଇବା ପାଇଁ ଆହ୍ୱାନ ଦେବେ? ସମସ୍ତଙ୍କର ଆଜ୍ଞା, ଏଇଟା ମୋର ଏକା ନୁହେଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରୁ ମତେ ଯୋଉ ଆଜି ଏତେ ବାଟ ଯିବାକୁ ପଡ଼ିଛି, ଏତିକି ସଫଳତା ପାଇଛି, ଏଇଟା ମୁଁ ମୋ ପରିବାରକୁ ନୁହେଁ, ମୋ ଅଫିସକୁ ନୁହେଁ, ସମସ୍ତଙ୍କୁ ଦେବି। ଆଜ୍ଞା କୁନି ମ୍ୟାଡମ, ମହିଳା ଉଦ୍ୟୋଗୀଙ୍କୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରୁ, ଆପଣ ସାରା ଓଡ଼ିଶାର ମହିଳା ଉଦ୍ୟୋଗୀ ଯେଉଁମାନେ ଘରେ ଅଛନ୍ତି, ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ତ ମୁଁ କହିବି, କୌଣସି ବି କାମ ଛୋଟ ହୁଏନି, କାମରେ ଇଣ୍ଟରେଷ୍ଟ ରଖିବା ଦରକାର, ମନବୃତ୍ତି ରହିବା ଦରକାର କି ଏଇ କାମଟା ଆଜି ମୁଁ ଯୋଉ କାମଟା କରୁଛି ସେ କାମଟା ଆଗାମୀ ଦିନରେ ମତେ ସକ୍ସେସ ହବ, ନିଜ ଉପରେ ସେତିକି ଭରସା ରହିବା ଦରକାର, ବିଶ୍ୱାସ ରହିବା ଦରକାର କି ମୁଁ ଆଗକୁ ମୁଁ ଯୋଉ କାମରେ ବି ପାଦ ଦେଇଛି ତାର ଦ୍ୱିଗୁଣ ମୁଁ ଆଗକୁ କରିକି ଦେଖେଇବି। ଆଜ୍ଞା ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି କୁନି ମ୍ୟାଡମ? ମୁଁ ଚାହୁଁଛି କି ଆଗାମୀ ଯୋଉ ଭବିଷ୍ୟତ ପାଇଁ ମାନେ ଟ୍ରାଇବାଲ ଏରିଆର ଯୋଉ ଗାଁ ଗହଳି ମାନଙ୍କରେ ମା ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖରେ ମୁଁ ଯେମିତି ଯାଇକି ପହଞ୍ଚେ, ସମସ୍ତଙ୍କୁ ରୋଜଗାର ଦିଏ, ସମସ୍ତଙ୍କୁ ଶସ୍ୟର ବିଷୟରେ ଅଧିକ ଜ୍ଞାନ ଦିଏ, ସେମାନେ ସେ ତାର ଫାଇଦା ଉଠାନ୍ତୁ, ଘରେ ବସନ୍ତୁ, ଘର କାମ ସହିତ ରୋଜଗାର ହୁଅନ୍ତୁ, ତାର ମୋର ଲକ୍ଷ୍ୟ ରହିଛି। ଆଜ୍ଞା କୁନି ମ୍ୟାଡମ, ଆଉ ଗୋଟେ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆମେ ସବୁବେଳେ ଏଠି କଥା ହଉ ଯେ ଇକୋସିଷ୍ଟମ ନାହିଁ ଓଡ଼ିଶାରେ, କେହି ଉଦ୍ୟୋଗୀ ହେଉନାହାନ୍ତି, ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସରକାରୀ ଚାକିରି ପାଇବେ ବୋଲି କହୁଛନ୍ତି, ଏହି ସମୟରେ ଆପଣ କେମିତି ଚିନ୍ତା କଲେ ଯେ ମୁଁ ଉଦ୍ୟୋଗୀ ହେବି, ମୋ ଅଣ୍ଡରରେ ପିଲାମାନଙ୍କୁ ମୁଁ ଚାକିରି ଦେବି, କେନ୍ଦୁଝରରେ ଥାଏ, ଏ ପ୍ରକାର ଚିନ୍ତା ମନକୁ କେମିତି ଆସିଲା, ଡର ଲାଗିଲାନି ଆପଣଙ୍କୁ, ରିସ୍କ ଲାଗିଲାନି? ନାଇଁ କେବେ ଡର ଲାଗିନି, ଚାକିରି ଦେଖନ୍ତୁ, ଚାକିରି ହେଲେ ଆପଣ କାହା ଅଧୀନରେ ରହିବେ, କିନ୍ତୁ ଉଦ୍ୟୋଗୀ ହେଲେ ନିଜ ଅଧୀନରେ ଆଉ 5 ଜଣ ରହିବେ। ଆଜ୍ଞା ସେଇଥିପାଇଁ ଚାକିରି ବେଟର ଆପଣ ନିଜେ ଯଦି ମେହନତି କରିକି ଦୁନିଆ ଆଗକୁ ଦେଖାଉଛନ୍ତି କି 5 ଜଣଙ୍କୁ ନିୟୋଜିତ କରୁଛନ୍ତି, ତାହେଲେ ଖୁସି ହେବେ ସମସ୍ତେ କି ତାଙ୍କ ଦ୍ୱାରା ଆମେ ଉପକୃତ ହେଇଛେ। ଆଖପାଖର କୌଣସି ମହିଳା ଯଦି ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କେବେ କହିଛନ୍ତି କେମିତି ଜଣେ ଉଦ୍ୟୋଗୀ ହବ, କେମିତି ରିସ୍କ ନବ, କେମିତି ଲୋନ୍ ପାଇବ ସିଏ? ଆଜ୍ଞା ମୁଁ ଏବେ ତାଙ୍କୁ ବହୁତ ସାରା ମହିଳାଙ୍କୁ ମୁଁ ମାନେ ବୁଝାଉଛି କି ଆମେ ଯୋଉ କାମ ଏବେ କରୁଛେ ସେ କାମରେ ଆଗକୁ ଅଣ୍ଟା ପିଡ଼ିକି ଆମେ କେମିତି ବାହାରିବା, ଆଉ କ'ଣ କଲେ ଆମକୁ ଏଇଟା ସଫଳତା ମିଳିବ, ତାଙ୍କୁ ସବୁ ବିଷୟରେ ମୁଁ ଆଲୋଚନା କରେ। ମୁଁ ଗାଁକୁ ବି ଯାଏ, ଗାଁରେ ବି ମୁଁ
ମୋ ଗାଁରେ ଯୋଉ ସେଫ୍ଟି ସେଣ୍ଟର ଚାଲୁ କରିଛି ମୁଁ ନିଜେ ମୋ ଜାଗା ଡୋନେଟ୍ କରିଛି ସେଫ୍ଟି ସେଣ୍ଟର ପାଇଁ ସେଠି ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ମୁଁ ପ୍ରତ୍ୟେକ ମାସରେ ଗୋଟେ ମିଟିଂ ରଖେ ମିଟିଂରେ ମୁଁ ଆଲୋଚନା କରିକି ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବ ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହବ ତା ଉପରେ ଡିପେଣ୍ଡ କରିବା କଥା ନୁହେଁ ନିଜକୁ ନିଜେ ଭରସା କର ନିଜକୁ ବିଶ୍ୱାସ କର ନିଜକୁ ଭଲ ପାଇବା ଶିଖ ତ ନିହାତି ଆଗକୁ ସକ୍ସେସ ହିଁ ସକ୍ସେସ ହବ ଆଜ୍ଞା କୁନି ମ୍ୟାଡମ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣ ଅନ୍ୟ ବିଜନେସ ଯାହା ରହିଛି ତାକୁ ନ କରିକି ସୂତା କାଟିବା ବିଜନେସ କଣ ପାଇଁ ଚୁଜ୍ କଲେ ଯେହେତୁ ଆମର କେନ୍ଦୁଝର ଇଆ ଘଞ୍ଚ ଜଙ୍ଗଲ ଏରିଆ ଏଥିରେ ଆମର ବହୁତ ପରିମାଣରେ ଟସର ଚାଷ ହୁଏ ମୁଁ ପିଲାଟି ଦିନରୁ ଟସର ବିଷୟରେ କିଛି କିଛି ଜାଣେ ଯେହେତୁ ଆମ ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଥିଲେ ସେମାନେ ଟସରରୁ ସୂତା ବାହାର କରନ୍ତି ସେତେବେଳେ ସୋଡ଼ାରେ ସିଝେଇକି ମୁଁ ସେଇଟା ଦେଖିଛି ଆଉ ଇଣ୍ଟରେଷ୍ଟିଂ ଲାଗିଛି ଗୋଟେ ଯେତେବେଳେ କୁକୁରରୁ ସୂତାଟା ବାହାରେ ମତେ ବହୁତ ଇଣ୍ଟରେଷ୍ଟ ଲାଗେ ଇଏ କେତେ ସୁନ୍ଦର ଅଟୋମେଟିକ ସେ ବାହାରୁଛି ତ ସେଇଥିପାଇଁ ମୁଁ ଏଇ ଜିନିଷଟାକୁ ଚୁଜ୍ କଲି ଯେହେତୁ ଏଇଟା ହଉଛି ଆମର ସିଲ୍କ ୟାର ଗୋଟେ ମାନ ଅଛି ଅଲଗା ମହତ୍ଵ ଅଛି ସିଲ୍କ ର ଏଇଟାର ଚାହିଦା ଯେହେତୁ ମାନେ ବହୁତ ମାନେ ବଜାରରେ ୟାଙ୍କର ଚାହିଦା ବହୁତ ଦେଖନ୍ତୁ ଯୋଉଠି ଆପଣ ଯିବେ ସୂତା କେରାଏ ହେଲେ ବି ଆପଣଙ୍କର ରେଟ୍ ଅଛି ଆର କପଡା ବି ଅଲଗା ରେଟ୍ ଅଛି ଏହାର ମହତ୍ଵ ଅଲଗା ଅଛି ସେଇଥିପାଇଁ ମୁଁ ତୋଷରଟାକୁ ହିଁ ଚୁଜ୍ କଲି ଆଜ୍ଞା ମ୍ୟାଡମ ଲୋକାଲ ଫର ଭୋକାଲ ର କଥା କୁହନ୍ତି ପ୍ରଧାନମନ୍ତ୍ରୀ ଆପଣ କହିବେ କି ଓଡ଼ିଶାର ଲୋକମାନଙ୍କୁ ଯେମିତିକି କୋରାପୁଟର କଫି ଆପଣ କେନ୍ଦୁଝରର ଟସର ବିଜନେସ୍ କରୁଛନ୍ତି ନିଜ ଅଞ୍ଚଳରେ ଥିବା ପ୍ରତ୍ୟେକ ଜିନିଷକୁ ଉଦ୍ୟୋଗର ସହିତ ଆଗକୁ ନେବା ଦରକାର ବୋଲି ଆପଣ କହିବା ପାଇଁ ଚାହିଁବେ କି ନିହାତି ସାର୍ ନିହାତି ମୁଁ କହିବି ଆମର ଟସର ଚାଷକୁ ଆଉ ଟିକେ ଭଲରେ ଆମେ ଆଗକୁ ନବା ପୁରା ଆମର ଯେ ଓଡ଼ିଶା ଭିତରେ ସୀମିତ ହଉଛି ସୀମିତ ହେଇକି ରହୁଛି ସେତିକି ନୁହେଁ ଆମେ ଓଡ଼ିଶା ବାହାରକୁ ମଧ୍ୟ ୟାର ଟସର ଚାହିଦା ବଢେଇବା ତାର ଯୋଉ ଆମ ପାଖରେ ଫେବ୍ରିକ୍ ଏବେ ଆମେ ପ୍ରଡକ୍ଟ କରୁଛୁ କି ୟାନ୍ ପ୍ରଡକ୍ଟ କରୁଛୁ ସେଇଟା ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଯେମିତି ସ୍ଥାନ ପାଇବ ସେଥିପାଇଁ ମୁଁ ଆଉ ଟିକେ ମୋର ପ୍ରୟାସ ଜାରି ରଖୁଛି ନିହାତି ଭାବରେ କୁନି ମ୍ୟାଡମ ଆପଣଙ୍କୁ ବହୁତ ଶୁଭେଚ୍ଛା ପରବର୍ତ୍ତୀ ସମୟରେ ବି ଆପଣ ଆମକୁ ସମୟ ଦେବେ ଆମେ ଚିନ୍ତା କରିବୁ ଆପଣଙ୍କର କଥା ଓଡ଼ିଶାବାସୀଙ୍କୁ ନିହାତି ପ୍ରେରଣା ଦେବ ଆପଣଙ୍କର ଏଇ କଥା ଦ୍ୱାରା ଅନେକ ମହିଳା ଉଦ୍ୟୋଗୀ ହେବା ପାଇଁ ମଧ୍ୟ ଚାହିଁବେ ବୋଧହୁଏ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ମ୍ୟାଡମ ଆମକୁ ସମୟ ଦେଇଥିବାରୁ ଏବଂ ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁ ନେଇଥିବାରୁ ଗୋଟିଏ ସୁନ୍ଦର ଉଦାହରଣ ଆପଣମାନେ ଦେଖିଲେ ଯେଉଁ ସମୟରେ କି କେନ୍ଦୁଝରର ଜଣେ ମହିଳା ନିଜ ଅଞ୍ଚଳରେ ବାହାରୁଥିବା ଟସରକୁ ବ୍ୟବହାର କରି କେମିତି ନିଜେ ଉଦ୍ୟୋଗୀ ହୋଇଛନ୍ତି ଅନେକ ଲୋକଙ୍କୁ ଚାକିରି ଦେଇଛନ୍ତି ତା ସହିତ ସୌରଶକ୍ତିକୁ ବ୍ୟବହାର କରି ଅଧିକ ଟଙ୍କା ଖର୍ଚ୍ଚ ନ କରି ଉତ୍ପାଦନ କରୁଛନ୍ତି ଏବଂ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଓଡ଼ିଆ ଝିଅ କୁନିଙ୍କର ନାଁ ନେଇଛନ୍ତି ନାଁଟି କୁନି କିନ୍ତୁ ବହୁତ ବଡ଼ କାମ କରିଛନ୍ତି ସେ